ହ୍ୟାଲୋ ହାଏ ନମସ୍କାର ଜୟ ମାତାରିଣୀ ସାଙ୍ଗମାନେ ମୁଁ ହେଉଛି ତମମାନଙ୍କର ମିଷ୍ଟର ସ୍ମାଇଲ୍ କିଙ୍ଗ ଚିନ୍ମୟ ମୋର ଛୋଟ ନ୍ୟୁ ବ୍ଲଗ୍କୁ ସ୍ୱାଗତ କରୁଛି। ତ ଆଜି ଭାଇଙ୍କ ମ୍ୟାରେଜ୍ ଚାଲନ୍ତୁ ଏନ୍ଜୟ କରିବା। ତ ମୁଁ ବାହାରି ଗଲି ହେଲିକପ୍ଟର ନୁହେଁ ମୋ ସ୍କୁଟିରେ ହିଁ ବାହାରି ଗଲି। ତ ଭାଇଙ୍କର ଯେଉଁଠି ରିସେପସନ୍ ପାର୍ଟିର ଆୟୋଜନ ହେଇଥିଲା ଆମେ ସେଠି ପହଞ୍ଚିଗଲୁ। ତ ଗେଟ୍ ଭିତରକୁ ଏଣ୍ଟ୍ରି କରୁ କରୁ ଭାଇ ଭାଉଜଙ୍କ ପୁରା ବିକ୍ରମ ବେତାଳ ପୋଜ୍ରେ ଦେଖିପାରୁଥିବେ ଫଟୋଟା ମରା ହେଇଛି ପୁରା। ତ ଆମେ ଏବେ ଆଗେଇ ଚାଲିଲୁ ପୁରା ଷ୍ଟେଜ୍ ପାଖକୁ ବା ଷ୍ଟେଜ୍ ପାଖରେ ପହଞ୍ଚିଗଲୁ। ଲୋକ ପୁରା ଭିଡ଼ରେ ଅଛନ୍ତି ପୁରା ସିରିୟଲ୍ଲି ପୁରା ଆଜି ପୁରା ସେଲିବ୍ରିଟି ସମସ୍ତେ ଫଟୋ ଉଠାଇବା ପାଇଁ ରେଡ଼ି। ବଟ୍ ମୋତେ ତ ଭୋକ ଲାଗିଲାଣି ତ ମୁଁ ଚାଲିଲି ଖାଇବା ପାଇଁ। ଆଉ ଖାଇବା ପ୍ଲେଟ୍ ଧରିଲି। ଜିନୁ ମ୍ୟାଡ଼ାମ୍ ମଧ୍ୟ ପ୍ଲେଟ୍ ଧରିକି ପୁରା ଅଛନ୍ତି ଖାଇବା ଷ୍ଟାର୍ଟ କରିବା ପାଇଁ। ତ ଖାଇସାରି ଆମେ ଆସିଗଲୁ ଆଉ ଥରେ ଷ୍ଟେଜ୍ ପାଖକୁ। ତ ଷ୍ଟେଜ୍ ପାଖରେ ଛିଡ଼ା ହେଇକି ଜିନୁ ମ୍ୟାଡ଼ାମ୍ ଭାବୁଛନ୍ତି ଏମିତି ମୋର ବି କେବେ ଆସିବ ଆଉ ସମସ୍ତେ ମୋ ପାଖରେ ଠିଆ ହେଇକି ଏମିତି ଫଟୋ ଉଠେଇବେ ଆଉ ମୁଁ ବି ସେଲିବ୍ରିଟି ହେଇଯିବି। ତ ଏବେ ଲେଟ୍ ନାଇଟ୍ ଯେହେତୁ ହେଲାଣି ତ ଭାଇଙ୍କୁ ଡାକିଲୁ। ସେ ଭାଉଜଙ୍କ ପାଖରୁ ଆସିଲେ ଯାହା ହଉ ଷ୍ଟେଜ୍ ତଳକୁ ଆମକୁ ବିଦାୟ ଦେବା ପାଇଁ। ତମର ଏଇ ମିନି ବ୍ଲଗ୍ଟି କେମିତି ଲାଗିଲା ସମସ୍ତେ ନିହାତି କମେଣ୍ଟରେ ଜଣାଇବେ। ଥ୍ୟାଙ୍କ ୟୁ ସୋ ମଚ୍।